ଆପଣ ଜାଣନ୍ତି କି ପଶ୍ଚିମ ଉପକୂଳ ଅପେକ୍ଷା ଓଡ଼ିଶାକୁ କାହିଁକି ଅଧିକା ବାତ୍ୟା ଆସିଥାଏ ଏବଂ ଓଡ଼ିଶାକୁ କାହିଁକି ଚକ୍ରବାତର କ୍ୟାପିଟାଲ କୁହାଯାଏ? ଯଦି ଜାଣିନାହାନ୍ତି ଚାଲନ୍ତୁ ଜାଣିବା। ପ୍ରଥମ ହେଉଛି ବଙ୍ଗୋପସାଗର। ଆରବ ସାଗର ଠାରୁ ବଙ୍ଗୋପସାଗର ପାଣି ଅଧିକ ଗରମ, ଯାହାକି ବାତ୍ୟା ପାଇଁ ଏକ ପ୍ରମୁଖ ଉପାଦାନ। ଦ୍ୱିତୀୟରେ ହେଉଛି ଓଡ଼ିଶାର ଉପକୂଳ ଗୁଡ଼ାକ ଗୋଟାଏ କୋଣରେ ଅବସ୍ଥିତ, ଯାହାଦ୍ୱାରା ଚକ୍ରବାତ ସିଧା ଆସି ଉପକୂଳରେ ହିଁ ମାଡ଼ ହୋଇଥାଏ। ପଶ୍ଚିମ ଉପକୂଳ କିନ୍ତୁ ଅପେକ୍ଷାକୃତ ସିଧା, ତେଣୁ ଚକ୍ରବାତ ପାର ହୋଇଯାଇଥାଏ। ତୃତୀୟରେ ପଶ୍ଚିମଘାଟ ପର୍ବତମାଳା। ପଶ୍ଚିମଘାଟ ପର୍ବତମାଳା ପଶ୍ଚିମ ଉପକୂଳକୁ ସୁରକ୍ଷା ଦିଏ, କିନ୍ତୁ ଓଡ଼ିଶାର ଉପକୂଳରେ ସମତଳ ଭୂମି ଥାଏ, ଯାହାଦ୍ୱାରା କି ବାତ୍ୟାକୁ କୌଣସି ବାଧା ମିଳେ ନାହିଁ, ତେଣୁ ବାତ୍ୟା ଅଧିକା ଭୟାନକ ହୋଇଥାଏ। ଚତୁର୍ଥରେ କୋରିଓଲିସିସ୍ ଫୋର୍ସ। ପୃଥିବୀର ଘୂର୍ଣ୍ଣନ ଯୋଗୁଁ ଚକ୍ରବାତ୍ୟା ଉତ୍ତର ପଶ୍ଚିମ ଦିଗକୁ ମୁହାଁଏ, ଯାହାକି ଓଡ଼ିଶା ଉତ୍ତର ପଶ୍ଚିମ ଦିଗରେ ହିଁ ଅବସ୍ଥିତ ଏବଂ ସିଧା ସେଥିପାଇଁ ବାତ୍ୟା ଓଡ଼ିଶାକୁ ହିଁ ଆସିଥାଏ। ଏହିସବୁ କାରଣରୁ ଓଡ଼ିଶା ଅଧିକ ବାତ୍ୟା ପ୍ରବଣ ହୋଇଥାଏ। ଫଲୋ କରନ୍ତୁ ଅଧିକା ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ପାଇଁ।